मधुर वसंत समय दिन होला नि शेष छाडि पूर्व तपन जे पश्चिम देश विदय र तेणु आयो आयोजन विस्तार ନାନା ରଙ୍ଗ ଚନ୍ଦ୍ର ଆଚ୍ଛା ହାଇ ଫ୍ରେଣ୍ଡସ୍ ୱେଲକମ୍ ଟୁ ଷ୍ଟଡ଼ି ସ୍ପନ୍ଦନ ଫ୍ରେଣ୍ଡସ୍ ଆଜି ଆମେ ଗୋପବନ୍ଧୁ ଦାସଙ୍କ ରଚିତ ବନ୍ଦିର ବିରୋଧ ବ୍ୟଥା କବିତାଟିକୁ ପଢ଼ିବାକୁ ଯାଉଛେ କବିତାଟିକୁ ସମ୍ପୂର୍ଣ୍ଣ ଆଲୋଚନା କରିବା ପ୍ରତିଟି ଶବ୍ଦର ଅର୍ଥ ଦେଖିବା ଏବଂ ଖୁବ୍ ସରଳ ପ୍ରାଞ୍ଜଳ ଭାବରେ ବୁଝିବା କିନ୍ତୁ ପ୍ରଥମେ କବିଙ୍କୁ ଟିକେ ଅତି ପାଖରୁ ଜାଣିବା ଆସନ୍ତୁ ଗୋପବନ୍ଧୁ ଦାସଙ୍କ ବିଷୟରେ କିଛିଟା ଜାଣିବା ତା'ପରେ ଆମେ କବିତା ଉପରକୁ ଆସିବା ବୁଝିପାରୁଛନ୍ତି ନା ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ସମସ୍ତଙ୍କ ସହିତ ଟିକିଏ ସେୟାର କରିଦେବେ ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ ଦେଖନ୍ତୁ ବନ୍ଧୁ କ'ଣ କ'ଣ ରହିଛି ତ ଦେଖନ୍ତୁ ଫ୍ରେଣ୍ଡସ୍ ପଦ୍ୟ ବନ୍ଦୀର ବିରହ ବ୍ୟଥା ସାହିତ୍ୟ ଜ୍ୟୋତି ବହିର ତୃତୀୟ କବିତା ଏବଂ ଆମେ ଦେଖିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରକୃତରେ ଉତ୍କଳର ମଣି ଥିଲେ ଏବଂ সেই জন্ম হৈছিল ক'ঠি না জন্মস্থান চুৰাণ্ডো সাখীগোপালীগোপাল বা নিকটৱৰ্তী চুৰাণ্ডো গ্ৰাম পুৰী জিলা বুজি পাৰ্চ না নাই অঠৰশ সতস্তৰি মচহ অক্টোবৰ অক্টোবৰ ন তাৰিখেৰে সেই জন্ম হৈছিলে অঠৰশ সতস্তৰী মচহ অক্টোবৰ নাৰিখৰে জন্ম এখন সি আমি সাহিত্যক কণ কণ ভেটি ধৰ্মপদ বন্দীৰ আত্মকথা কাৰা কবি বন্দীৰ বিৰহ ব্যথা কবিতা আজি আমি পঢ়িবা না कारा संकलन काविता सङ्कलनहरू आन्दिर विरह एवं अवकाश चिन्ता नचिकेता उपख्यान महात्म्य भली एवं सत्यवादी माने जे सत्यवादी पत्रिका एमाज र सम्पादक प्रतिष्ठाता सत्यवादी र सम्पादक समे उन्स पन्ध्र मसहार सत्यवादी पत्रिका प्रकाश को प्रतिष्ठा गरिनैस मसे जाचे अच्छा ତାପରେ ଦେଖିବା କ'ଣ ନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା ଏକ ଛିନ୍ନ ଭିନ୍ନ ଖଣ୍ଡିତ ଉତ୍କଳ ଭୂମିକୁ ଏକତ୍ର ଓଡ଼ିଆ ଭାଷାଭାଷୀମାନଙ୍କୁ ଏକାଠି କରିବାରେ ସେ ଆଗୁଆ ଥିଲେ ଏବଂ ଆଧୁନିକ ଓଡ଼ିଶାର ନବନିର୍ମାତା ଆଜି ଆମେ ଯେଉଁ ଉତ୍କଳ ଦେଖୁଛେ ତା'ର ସେ ନିର୍ମାତା ଓଡ଼ିଶାର ଶିକ୍ଷା କଥା କହିବା ଶିକ୍ଷାର ବିକାଶ ପାଇଁ ସେ ସତ୍ୟବାଦୀ ବନବିଦ୍ୟାଳୟ କରିଥିଲେ ସାହିତ୍ୟ କଥା କହିବା ଓଡ଼ିଆ ସାହିତ୍ୟକୁ ତ କେତେ କ'ଣ ଭେଟି ଦେଇଛନ୍ତି କବିତା ସମାଜ କଥା କହିବା ସତ୍ୟବାଦୀ କଥା କହିବା କାରା କବିତା ବନ୍ଦୀର ବିରହ ବ୍ୟଥା ବନ୍ଦୀର ଆତ୍ମକଥା ଏସବୁ ବିଭିନ୍ନ ସାହିତ୍ୟରେ ମଧ୍ୟ ତାଙ୍କର ଭୂମିକା ବହୁତ ଥିଲା ତା ସହିତ ସମାଜର ପୁନର୍ଗଠନ ଯେମିତି ଶିକ୍ଷିତ ବର୍ଗ ସୃଷ୍ଟି କରିବା ଓଡ଼ିଶାରେ ଓଡ଼ିଆ ଭାଷାର ବିକାଶ କରିବା ଓଡ଼ିଶାର ଯୁବକମାନଙ୍କୁ ତାଲିମ ଦେଇ ଏକ ଶକ୍ତିଶାଳୀ ଜାତି ଗଠନ କରିବା ରାଜନୀତି କ୍ଷେତ୍ରରେ ମଧ୍ୟ ଉତ୍କଳ ଆମ ଯେଉଁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କିଏ ଗଠନ କରିଥିଲେ କି ଆମେ ସମସ୍ତେ ଜାଣିଛେ ଗୋପବନ୍ଧୁ ଦାସ ଗଠନ କରିଥିଲେ ପ୍ରଥମ ସଭାପତି ଥିଲେ ନା ହେଁ ତାହେଲେ ଏଇଭଳି ଭାବରେ ଯେତେବେଳେ ଓଡ଼ିଶାରେ ପ୍ରଥମ କରି ଉଣେଇଶହ କୋଡ଼ିଏ ମସିହାରେ କଂଗ୍ରେସ କମିଟି ଗଠନ ହେଲା କିଏ କରିଥିଲେ ଗୋପବନ୍ଧୁ ବାବୁ ଥିଲେ ଏହାର ପ୍ରଥମ ସଭାପତି ମନେ ରଖିଥିବା ଏବଂ ସଂସ୍କୃତିର ଜଣେ ବଳିଷ୍ଠ ପୃଷ ପୃଷ୍ଠପୋଷକ ହେଲା ଦେଶ ପାଇଁ ଆତ୍ମବଳି ଦେବା ଥିଲା ତାଙ୍କ ଜୀବନର ଚରମ ପରମ ବ୍ରତ ଦେଶ ପାଇଁ ଆତ୍ମବଳି ଦେବା ଦେଶ ପାଇଁ ଅହରହ ଦିବା ନିଶ୍ଚିତ ଚିନ୍ତା କରିବା ତାଙ୍କର ଥିଲା ଜୀବନର ଚରମ ଆଉ ପରମ ବ୍ରତ ସର୍ବା ସଦା ସର୍ବଦା ଓଡ଼ିଶାର ହିତ ପାଇଁ ଓଡ଼ିଶା ମା'ର ମାନେ ମଙ୍ଗଳ ପାଇଁ ଏବଂ ଦେଶ ପାଇଁ ଆତ୍ମବଳି ଦେବା ଥିଲା ତାଙ୍କର ଗୋଟିଏ ପରମ ବ୍ରତ ଏବଂ ଆମେ ସମସ୍ତେ ଜାଣିଛେ ପଞ୍ଚସଖା ଓଡ଼ିଆ ସାହିତ୍ୟର ପଞ୍ଚସଖା ଏବଂ ଆମେ ଯାହାଙ୍କୁ କହୁଛେ ସତ୍ୟବାଦୀ ବକୁଳ ବନର ପଞ୍ଚସଖା ନୀଳକଣ୍ଠ ନୀଳକଣ୍ଠ ଦାସ ହରିହର ଦାସ ଆଚାର୍ଯ୍ୟ ହରିହର ଦାସ କୃପାସିନ୍ଧୁ ଏବଂ ଗୋଦାବରୀ ସହ ତଥା ଆମେ ଗୋପବନ୍ଧୁଙ୍କୁ ପଞ୍ଚସଖା ବୋଲି କହୁଛେ এই যে নীলকণ্ঠা আৰু হৰিহৰ সহচৰ্যৰে নীলকণ্ঠা আৰু হৰিহৰ সাহায্যৰে সহযোগৰে কবি গোপন্ধু এইযোৰ কাম বা আমি শিক্ষা সাহিত্য সমাজ ৰাজনীতি সংস্কৃতিৰ বিকাশ কৰিবলৈ অধিক প্ৰোৎসাহিত কৰি গোপবন্ধু সাহিত্য মানৱিকতাৰ সাহিত্য গোপবন্ধু সাহিত্য মানৱিকতাৰ সাহিত্য এতিয়া প্ৰেম প্ৰণয় নাই গোপবন্ধু মনীষৰ কথা কহে মানৱিকতাৰ কথা কহে এবং স্বদেশ প্রীতি তাহিত আমি দেখুচে দেশপ্রীতি পাইবা ভাল পাইবা দেশ ভাল পাইব সেই তো সেশু মোর দেহ এদেশ মাটি দেশবাসী চাল যাও তুই পিঠি দেশর স্বরাজ যথে যেতে গাড় পুত হি পড়ে মোড় মাংস হাড় স্বদেশ প্রীতি তা কবিতা মাধ্যমে আমি দেশপ্রীতি জাতীয় সহতি পাইবা এবং মানব সম্প্রীতি এবং মনীষ মানিষক ভাল পাইবা মানিষ পণি তা কবিতা মাধ্যমে মানিষ পণি মানবিকতার স্বর আমি দেখা পাইবা তাহলে আলোচ্য আজ যে পাঠটি আমি পড়ে মন্দির বিরহ ব্যথা ସେ ସମ୍ପର୍କରେ ଆସନ୍ତୁ ସଂକ୍ଷେପରେ ଜାଣିବା ବା କବିତାର ପୃଷ୍ଠଭୂମିକୁ ଯିବା କ'ଣ କାହା ଉପରେ ସେ କେମିତି କବିତା ଲେଖିଛନ୍ତି ତ ଦେଖନ୍ତୁ ବନ୍ଦୀର ବିରହ ବ୍ୟଥା ସମ୍ପର୍କରେ ବନ୍ଦୀର ବିରହ ବ୍ୟଥା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ବନ୍ଧୁଗଣ ଦେଖନ୍ତୁ ଆମେ ସମସ୍ତେ ଜାଣିଛେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ ଏବଂ ଅସହଯୋଗ ଆନ୍ଦୋଳନ ଚୋରି ଚରା ଘଟଣା ପରେ ଯେତେବେଳେ ଆନ୍ଦୋଳନ ବନ୍ଦ ହୋଇଯାଇଥିଲା ସେତେବେଳେ ब्रिटिस सरकार व इङ्लेज सरकार समस्त स्वाधीनता संग्रही मु जेल रे भर्ती भर्ति महात्मा गान्धीको भर्ती भर्ति बहुत तुंग नेता जेल कारागार नेल कारागारले कि भर्ती गरिसित कविताटी बन्दीर विरह व्यथा कविताटी कारा कविता सङ्कलन आसि एउटा जतिबे गोपबन्धु दास उन्स तेइस चबिस मसहे हजारिग जेलिसले जति बेला हजारिग जेल बन्दी गराइलाइट कविताटा लिखिले से सेज जाने समस्ते जतिबे ହଜାରିବାଗ ଜେଲ୍ରେ ଥିଲେ ସେଠି ସେ ଦୁଇଟା କବିତା ଲେଖିଥିଲେ ଗୋଟେ ହେଉଛି କାରା କବିତା ଆଉ ଗୋଟେ ହେଉଛି ବନ୍ଦିର ଆତ୍ମକଥା ଆଉ ଅନେକ ଛୋଟ ଛୋଟ କବିତା ଅନେକ ଛୋଟ ଛୋଟ କବିତା ତାହା କାରା କବିତା ପୁସ୍ତକରେ ସ୍ଥାନିତ ହୋଇଛି ବୁଝିପାରୁଛନ୍ ନା ନାହିଁ ତେଣୁ ଆଜି ଆମେ ଯେଉଁ ବନ୍ଦୀର ବିରହ ବ୍ୟଥା କବିତାଟି ପଢ଼ିବା ତାହା ତାଙ୍କ କାରା କବିତା ପୁସ୍ତକରୁ ଆସିଛି ଏବଂ ଉଣେଇଶହ ଦେଖନ୍ତୁ ଉଣେଇଶହ ତେଇଶ ଚବିଶ ମସିହାରେ ହଜାରିବାଗ ଜେଲ୍ରେ ଗୋପବନ୍ଧୁ ବନ୍ଦୀ ଥିଲାବେଳେ ସେହି କବିତାଟି ଲେଖିଥିଲେ ଏବଂ କେମିତି ଲେଖିଥିଲେ ନା କୌଣସି ଏକ ସନ୍ଧ୍ୟାରେ ସୂର୍ଯ୍ୟଙ୍କର ଅସ୍ତକାଳୀନ ରୂପ ଦେଖି କବି ଗୋପବନ୍ଧୁ ଭାବପ୍ରବଣ ହୋଇପଡ଼ିଥିଲେ ଭାବପ୍ରବଣ ହୋଇଯାଇଥିଲେ ଅସ୍ତକାଳୀନ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏବଂ ସୂର୍ଯ୍ୟଙ୍କର ବିଦାୟ ପରେ ବିରହ ପ୍ରାଣା ପୃଥିବୀର ମନୋଭାବକୁ ଗୋପବନ୍ଧୁ ମାନବୀୟ ଦୃଷ୍ଟିକୋଣରୁ ଉପସ୍ଥାପନ କରିଛନ୍ତି ପ୍ରକୃତିରେ ସେ ମନୁଷ୍ୟକୁ ଦେଖିଛନ୍ତି ହଁ ସୂର୍ଯ୍ୟ ବିଦା ସୂର୍ଯ୍ୟ ବିଦାୟ ନେଉଛନ୍ତି ସୂର୍ଯ୍ୟ ଅସ୍ତ ହେଉଛନ୍ତି କିନ୍ତୁ କାନ୍ଦୁଛି ପୃଥିବୀ ପୃଥିବୀର ବିରହ ପ୍ରାଣକୁ ସେ ଲକ୍ଷ୍ୟ କରି ଏହି କବିତା ଲେଖିଛନ୍ତି କାହିଁକି ନା ପୃଥିବୀ ଆଉ ସୂର୍ଯ୍ୟଙ୍କ ଭିତରେ ବହୁତ ମାନେ ବିରାଟ ସମ୍ପର୍କ ତେଣୁ ଯେଉଁ ବିରହ ପୃଥିବୀ ଆଜି ଯେଉଁ ବିରହ ପ୍ରାଣା ପୃଥିବୀ ତାର କ'ଣ ମନୋଭାବ ରହିଛି ସେଇ ଏଇ ମନୋଭାବକୁ ଦେଖି ଏଇ କବିତାଟି ଉପସ୍ଥାପନା କରିଛନ୍ତି ମାନବୀୟ ଦୃଷ୍ଟିକୋଣରୁ ପ୍ରକୃତିକୁ ମନୁଷ୍ୟର ଆଖ୍ୟା ଦେଇଛନ୍ତି ଏବଂ ପ୍ରକୃତିରେ ପ୍ରକୃତିଠାରେ ମନୁଷ୍ୟତ୍ୱ ଭର୍ତ୍ତି କରିଦେଇ সেই কবিতাটি লিখিছিল দ্বিতীয়তঃ প্ৰিয়জনৰ ঠাৰু অলগা হৈ ৰবাৰ ব্যক্তিগত বিৰোহবোধ উক্ত কবিতাৰে উপস্থাপিত হৈছিল প্ৰিয়জনৰ ঠাৰু অলগা হৈ ৰবাৰ ব্যক্তিগত বিৰোহবোধ এটি গোপবন্ধু দাস প্ৰিয়জনৰ ছি আজাৰীবাগ জেলে সপটে সূৰ্য পৃথিৱীক ছাডি অস্ত হ'ব তেণু প্ৰিয়জনৰ মান ঠাৰ অলগা হৈ যিগত বিৰোহ জাত হৈছিল যি দুখ জাত হৈ যেদৰ যাৱনা জাত হৈ সেটি সে যেতলে দেখুঁচ সূর্য সূর্য আজ পৃথিবীকে ছাড়ি চাল যাও মধ্য কেমনি বহু দূরের আজ মো প্রিয়জন মানুষ ছাড়ি মো উৎকলাশীকে ছাড়ি মো ওষা ছাড়ি আজ এটি আজ মন্দি তেমন সেইটি সে দেখি তাহলে প্রথম কথা দেখ কোণ দেখে না সূর্য পৃথিবী বা প্রকৃতি মানবীয় দৃষ্টিকোণ বিচার কলে এবং আছে দেখলে প্রিয়জন মানুষ যে ব্যক্তিগত তাঁর যে বিহ যে বিচ্ছেদ ତେଣୁ ଏଇଠି ଆମେ କ'ଣ ଦେଖୁଛେ ବାହ୍ୟ ପ୍ରକୃତି ଗୋଟେ ହେଲା ବାହାର ପ୍ରକୃତି ସୂର୍ଯ୍ୟ ଛାଡ଼ିଯାଉଛନ୍ତି ଆଉ ଗୋଟିଏ ନିଜର ଅନ୍ତଃ ପ୍ରକୃତି ନିଜର ଭିତରେ ଯେଉଁ ବିରହ ବେଦନା ସେ ଏଇଥିରେ ସମନ୍ୱିତ କରିଛନ୍ତି କବିତାଟିକୁ ଯେଉଁଟା ଯେଉଁ କବିତାଟି ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇପାରିଛି ଆସନ୍ତୁ ଆଲୋଚନା କରିବା କବିତାଟିକୁ ଅଛି ପ୍ରାଞ୍ଜଳ ଭାବରେ ପ୍ରତି ଧାଡ଼ି ଧାଡ଼ି ବୁଝିବା ଏବଂ ଖାତା ଧରି ସମସ୍ତେ ବସିଥାନ୍ତୁ ଯେଉଁଠି କ୍ଲିଷ୍ଟ ଶବ୍ଦ ଆସିବ ତାକୁ ଲେଖିନେବେ ଏବେ ଦେଖନ୍ତୁ କ'ଣ ଦେଇଛି ନା ପଦ୍ୟ ବନ୍ଦୀର ବିରହ ବ୍ୟଥା ରଚୟତା ଗୋପବନ୍ଧୁ ଦାସ ଉତ୍କଳମଣି ଗୋପବନ୍ଧୁ ଦାସ ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ ତାହେଲେ ହଜାରିବାଗ ଜେଲ୍ରେ କାରାଗାରରେ ଯେତେବେଳେ ଗୋପବନ୍ଧୁ ବନ୍ଦୀ ଅଛନ୍ତି ଦେଖିଛନ୍ତି ସନ୍ଧ୍ୟାକାଳୀନ ଦୃଶ୍ୟ सूर्य छाडि चाहिँ एउटा केही दिन र समय मधुर बसंत मधुर कहले मिठा बसंत कहले बसंत ऋतु तो समय कथा यहाँ कवि प्रकाश गरिन्छ बसंत ऋतु कथा एवं बसंत ऋतु आम जाने ऋतु श्रेष्ठ ऋतुराज बसंत वसन्त ना नै मृदु मृदु मन्दमलय से समय प्रवाहित हुँदै तेणु मधुर बसंत समय बसंत ऋतु ऋतुको मधुर ऋतु ऋतुमाणु मधुर बसंत समय दिन होला शेष मधुर बसन्तले ଦିନ ହେଲାଣି ଶେଷ ଶେଷ ହୋଇଗଲାଣି ଦିନ କାରାଗାରରେ ଥାଇ ଗୋପବନ୍ଧୁ ଦେଖୁଛନ୍ତି ଯେ ମଧୁର ବସନ୍ତ ଋତୁ ଦିନ ଶେଷ ହେଲାଣି ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ ଯେତେବେଳେ ଦିନ ଶେଷ ହୋଇଯାଏ ଆମେ ସମସ୍ତେ ଜାଣିଛେ ପୂର୍ବ ଦିଗ ଛାଡ଼ି ତପନ କହିଲେ ସୂର୍ଯ୍ୟ ପଶ୍ଚିମ ଦିଗ ଆଡ଼କୁ ଯାଆନ୍ତି ଯେତେବେଳେ ଦିନ ସରି ସରି ଆସୁଥାଏ ନା ସୂର୍ଯ୍ୟ କ'ଣ ହୁଏ ପଶ୍ଚିମ ଦିଗକୁ ଧୀରେ ଧୀରେ ଆସୁଥାନ୍ତି ତାପରେ କ'ଣ ହୋଇଛି ବିଦାୟର ତେଣୁ ଲାଗିଛି আয়োজন বিস্তার নারঙ্গ চন্দ্র আতপে আচ্ছা দিত্বর তেমন বিদায়র আয়োজন লাগিছি। বিদায় ন সূর্য এবং আমি যেত বিদায় নেই থাকে জনে যেত যেত ঝিওটিয়ে তা শাশুঘরক যাই থাকে বিদায় তাকে দিয়া যায় না হ্যাঁ তেমন বিদায় যেত লাগে সেত আয়োজন হুয়ে তেণু বিদায়র তেণু লাগি আপনি যেত এই পৃথিবী দিনে চাল যা আমার পাই আয়োজন চাল ছখন্ডি বাউশ লোড়া হব না নাই তেমন বিদায়র তেণু লাগি আয়োজন বিস্তার বিদায়র আয়োজন লাগি বিস্তার মানে প্রচুর ভাবে বা আমি যদি কে ব্যাপক ভাবে বিদায়র আয়োজন চালছি এবং নানা রঙ্গে নানা রঙ্গ চন্দ্র আতপে চন্দ্র আতপে মানে চন্দ্রাতপে চন্দ্রাতপে কহলে কণ চন্দ্ৰাতপে কয়দুৰে নানা ৰঙৰ চন্দুআৰে আচ্ছাদিত অম্বৰ অম্বৰ কয় আকাশ আকাশ আজি নানা ৰঙৰে কণ হৈ আচ্ছা হৈ বুজিবা ভাল কি নানা ৰঙে চন্দ্ৰ আতপে চন্দ্ৰ আতপে কহিলে চন্দুৰে চন্দ্ৰ আতপে চন্দ্ৰাতপে বুজি পাৰ্চ না চন্দ্ৰাতপে কয় চন্দুআৰে কি আচ্ছাদিত হৈছিল অম্বৰ অম্বৰ কহিলে আকাশ আকাশ নানা রঙর চন্দ্র আতপে চন্দ্র কহলে এটি আকাশর জহ্ন নুহে চন্দ্র আতপে কহলে চাঁদুয়া নানা রঙর চাঁদুয়ের অম্বর কহিলে আকাশ আচ্ছাদ হয়েছে আকাশ ঘোড়ি হয়ে রইচি সূর্য যেত পশ্চিম আকাশে বিদায় নিয় আমি সমস্ত দেখি যে আকাশর রঙ কমিটি কমিটি থাকে নীল হয়ে যায় কতবে না হয়ে যায় কতবে লোহিত হয়ে যায় কত হলদিয়া হয়ে যায় আকাশটা দেখু না দেখা যায় না সূর্য অস্ত সময় সেইভাবে তাহলে বিদায় সূর্য বিদায় ন তেমন বিদায়র আয়োজন লাগি বিদায় সূর্য বিদায় দেওয়া আয়োজন চালিছি তেমন আকাশ কন করেছি নানা রঙরে নানা রঙর চান্দুয় সত্য যেপরি আচ্ছা হয়েছি দলে দক্ষী গাছ উচ্চ করুণ গান তরুণ সূর্য বিদায় দে আকাশ বিভিন্ন রঙর চাঁদুয়ের আচ্ছাদিত হয়েছি এবং দলে দলে পক্ষী গাউনি উচ্চে করুণরা গান করুণ স্বরের গাউন করুণ গান কহলে দুঃখর গীত গাউন যেত বিদায় জন হ্যাঁ ঝিউটি সেত শাশুঘর থাকে সমস্ত বিদায় না নাই হুয়ে না নাই যে জন মুখর আমার বিদায় নিয়ে আমি না সেইভাবে সূর্য যাচ্ছেন ତେଣୁ ଦଳେ ଦଳେ ପକ୍ଷୀ ଥାଇକି କ'ଣ କରୁଛନ୍ତି କାନ୍ଦୁଛନ୍ତି ଉଚ୍ଚ ମାନେ ବଡ଼ ସ୍ୱରରେ ବଡ଼ ପାଟିରେ କାନ୍ଦୁଛନ୍ତି କରୁଣ ଗାନ କରୁଣ କହିଲେ ଦୁଃଖର ଗୀତ ଗାଉଛନ୍ତି ତରୁ ଗିରି ଛାୟା ବିସ୍ତାରି ପାରେ ପ୍ରଣାମ ତରୁ ଗଛ ଗିରି ପାହାଡ଼ ଗଛ ଆଉ ଗିରି ପାହାଡ଼ର ଛାୟା ବିସ୍ତାରି ପାହାଡ଼ ଆଉ ଗଛର ଛାଇ ପୁରା ବିସ୍ତାରିତ ଲାଭ କରିଛି

সেইভাবে মানে সেইভাবে এটি বুঝা যাই যে তরুছলতা পাহাড় মানে তাঁকর ছাই যেমি বিস্তারিত করে বা গছলতা মানে নিজের ছাইকে বডে সূর্য পাদরে কন করছেন প্রণাম করছেন তা কণ এবং আমি যাকে আমার অতিথি আসলে আমি যেমন জুহার হলে সে আমাদের আশীর্বাদ দিকে না না সেমি সূর্য মধ্যে তা খালি দে না আশীর্বাদ আপে তো জুহার কি পয়সা পত্র দেন পাঁচ হাজার টাকা দিয়ে না আচ্ছা সম্ৰাট তই তিৰে শি কি নমস্কাৰ কৰো গছ তৰু আিৰি গছলতা আছলতা আজিকালি বিস্তাৰ কৰি তাদরে প্রণাম করলে তেম সূর্য কুলে তাঁক মস্তকরে সূর্য দে কণ হেমবরণী পাট হেমবরণী কহিল কণ হেমবরণী কে সুনা রঙর পাট তাহলে সুনা রঙর পাট কখন সতকু সত সুনা রঙর লুগা তা কি না যেত সূর্য অস্ত হুঁত তাতে যেপরি তাল রঙটা গছলতা ও পাড় উপরে তাল রা পড়ে এটি লাগুচি যেমি সত্য বা ଗଛଙ୍କ ଉପରେ ଯେଉଁ ଲାଲ ବା ଲୋହିତ ରଙ୍ଗ ପଡ଼ୁଛି ସୂର୍ଯ୍ୟଙ୍କର ସତେ ଲାଗୁଛି ଯେମିତି ସୂର୍ଯ୍ୟ ସେଇ ଗଛ ଆଉ ପାହାଡ଼ମାନଙ୍କର ମଥାରେ ହେମବରଣୀ ପାଟ ଦେଉଛନ୍ତି ହେମବରଣୀ ପାଟ କହିଲେ ସୁନା ରଙ୍ଗର ପାଟ ବା ପାଟ ବସ୍ତ୍ର ପିନ୍ଧେଇ ଦେଉଛନ୍ତି କେମିତି ପିନ୍ଧାଇ ଦେଉଛନ୍ତି ଯେମିତି ଅନୁରକ୍ତ ଭୃତ୍ୟ ହସ୍ତକେ ଯଥା ବାନ୍ଧେ ସମ୍ରାଟ ସମ୍ରାଟ କ'ଣ କରନ୍ତି ଯେମିତି ଅନୁଗତ ଭୃତ୍ୟ ଅନୁରକ୍ତ ଅନୁରକ୍ତ କହିଲେ ଅନୁଗତ ବିଶ୍ୱସ୍ତ ଭୃତ୍ୟ କହିଲେ ଚାକର ଯେମିତି ବିଶ୍ୱସ୍ତ চাকৰ মস্তকৰে বিশ্বস্ত কৰ্মচাৰীটিৰ মস্তকৰে যেমিতি সম্ৰাট বান্ধি দিয়া যেমি কণ পগডি বান্ধি দিয়া সেইভাৱ কণ কৰ্য আজি কণ কৰিৰি উপমবৰণী পাটক ঢালি দেউতা বা হেমবৰণী পাট পিন্ধাই দিয়ে যেমি সম্ৰাট নিজৰ বিশ্বস্ত কৰ্মচাৰী বিশ্বস্ত চাকৰ মস্তকৰে পাট বান্ধি দিয়া বা পগডি বান্ধি দিয়ক বা তুমি অধিক পুৰস্কাৰ দিয়ে সেইভাৱে সূৰ্য আজি ଗଛଲତା ବା ପାହାଡ଼ ଉପରେ ହିମବରଣୀ ପାଟ ପିନ୍ଧାଇ ଦେଉଛନ୍ତି ସୁନେଲି ରଙ୍ଗର ପାଟ ପିନ୍ଧାଇ ଦେଉଛନ୍ତି ଆଉ କ'ଣ କୁହାଯାଇଛି ଅସ୍ତାଚଳ ଉଷ ଆସନେ ବସି ହସନ୍ତି ରବି ପ୍ରାଚୀ ଅନୁରାଗଜିତ ଚାରୁ ବଦନ ଛବି କ'ଣ କୁହାଗଲା ନା ଅସ୍ତାଚଳ ଉତ୍ସ ଆସନେ ଅସ୍ତାଚଳ ଅସ୍ତ ଅଚଳ ଅଚଳ କହିଲେ ପାହାଡ଼ ଅସ୍ତ ହେଉଥିବା ପାହାଡ଼ରେ সূৰ্য তল অস্ত যাতে এইভাৱে পাহাৰ পাখু যাতে নাই অস্ত অস্ত অস্তাচলে অস্ত অচল অচল ক'লে পাহাৰ যোন পাহৰি সেই অস্ত যাওক সেই উচ্চ আসনৰে সেই সূৰ্য কণ কৰ সেই বছি সেই হচুচ যেমিতি আমাক যিয়ে বিদায় দিয়ে আমি গাড়ী ভিতৰত আচিলে আমি হচু মনৰ দুখ থাকে কিন্তু আমি গাড়ী ভিতৰত আচিলে বসিকি হচু সেইভাৱে সূৰ্য কণ কৰ অস্ত হ'ব পাহাৰ উপৰি উচ্চ আসনতে বসকি হচুন আপন প্রাচী অনুরাগে রঞ্জিত চারু বদন ছবি প্রাচী কহিলে পূর্ব দিগ পূর্ব দিগর অনুরাগরে পূর্ব দিগরে পূর্ব অনুৰাগ অতিহাগ কহলে স্নেহরে রঞ্জিত বদন ছবি বদন ছবি কহলে চারু কহলে সুন্দর বদন কহলে মুখ ছবি এবং সুন্দর মুখ পূর্ব দিগ প্রাচী অনুরাগে রঞ্জিত চারু বদন ছবি পূর্ব দিগ প্রাচী কহলে পূর্ব দিগর पूर्व दिगको अति स्नेहरे तार सुंदर को सुन्दर बदनको छविको कन् रञ्जित गरि सूर्य तर निजर किरण लाल रंग रङले रञ्जित गरिदिन्छ पूर्व दिगको को पर्छ नै जति बेला अस्ताचल जति अस्त हौ पश्चिम को सूर्य निज किरण को पूर्व दिग उप ढाली सत्यवा लागुचि कविता लेखनी मुन प्रकाश गरि प्राची अनुरागे प्राची को पूर्व दिग कु स्नेहरे पूर्व दिग कु स्नेहरे चारु बदन छवि सुंदर मुख पा पूर्व दिग कु पूर्व दिग र सुन्दर मुखको सूर्य कन् रञ्जित गरिदिन्छ स्नेहरजित गरिदिन्छ स्नेहले लाल कर स्नेहरे पूर्व दिग मुह मुहको लोहित बा कर सुनेदिन्छ ताची अभिमुखे स्निग्ध लम्ब कोमल आश्वासे देखा নিজ আদৰ এই কোৱা হ'ল প্ৰাচী অভিমুখে লম্বাই স্নিগ্ধ কনক কৰ কনক ক'লে সুনা কৰিলে কিৰণ সুনেলী ৰঙৰ কিৰণ যা স্নিগ্ধ কোৱা যায় সূৰ্য অস্ত হুঁহে গৰম নথ তেৰেণ স্নিগ্ধ থাকে সেইগ্ধ কনক কিৰ এই কনক কৰ তে স্নিগ্ধ ক'লে কোমল সুনেলী ৰঙৰ কিৰণৰে

हात कारु बाहार कति काचपटे आमु आउँसी दिमुडै एवं नै एमुक आश्वासन दि कहीँ गान्धुचके म गुणी आसबिनी सूर्य समिति कन गर् कर कनकर निजर कोमल सुनेलि रङ्गर किरणको पूर्व दिग आड्कु लम्बकि कोमल आसवसे କୋମଳ ଆଶ୍ଵାସନା ଦେଉଛନ୍ତି ନରମ ଆଶ୍ଵାସନା ଦେଉଛନ୍ତି କହୁଛନ୍ତି କ'ଣ ଆଶ୍ଵାସନା କହିଲେ କ'ଣ ସାନ୍ତନା ଦେଉଛନ୍ତି ଏବଂ ନିଜ କହୁଛନ୍ତି ନିଜ ସ୍ନେହ ଆଦର ଦେଖଉଛନ୍ତି ନିଜ ସ୍ନେହ ଆଦର ଯେମିତି ଗାଡ଼ିରୁ ଆମେ ଯେତେବେଳେ ବିଦାୟ ଦେଉଛେ କାରରୁ ଆସିକି ଆମକୁ ଯିଏ ବସିକି ଯାଉଥାନ୍ତି ଆମକୁ କ'ଣ କରନ୍ତି ନିଜର ହାତକୁ ବାହାରକୁ ବାହାର କରିଦିଅନ୍ତି ଏବଂ ଆମକୁ ନିଜ ସ୍ନେହ ଆଦର ଦେଖାନ୍ତି ଆମ ଗାଲକୁ ଟିକିଏ ଆଉସି ଦିଅନ୍ତି ବା ମୁଣ୍ଡକୁ ଟିକିଏ ଆଉସି ଦିଅନ୍ତି ସେହିଭଳି ସୂର୍ଯ୍ୟ ବିଦାୟ ନେଉଛନ୍ତି ସତ କିନ୍ତୁ ଅସ୍ତାଚଳ ଅସ୍ତ ହେଉଥିବା ପର୍ବତ ଉପରେ ରହିଆଜି ପୂର୍ବ ଦିଗ ଆଡ଼କୁ କ'ଣ କରୁଛନ୍ତି ତା ତାର ସୁନ୍ଦର ବଦନ ଛବିକୁ ରଞ୍ଜିତ କରୁଛନ୍ତି ପୂର୍ବ ଦିଗର ସୁନ୍ଦର ବଦନ ସୁନ୍ଦର ମୁଖକୁ ଆଜି କନକ କିରଣରେ ବା ଆମେ ଯଦି କହିବା ସୁନେଲି ରଙ୍ଗରେ ରଞ୍ଜିତ କରୁଛନ୍ତି ଏବଂ ପୂର୍ବ ଦିଗ ଅଭିମୁଖରେ ନିଜର କନକ କର ନିଜର ସୁନେଲି ରଙ୍ଗର ହାତକୁ ବା ସୁନେଲି ରଙ୍ଗର କିରଣକୁ ବଢ଼େଇ ଦେଇଛନ୍ତି ଏବଂ ଆଶ୍ଵାସନା ଦେଉଛନ୍ତି ଏବଂ ଆଶ୍ଵାସନା କଲେ ସାନ୍ତନା ଦେଉଛନ୍ତି ଏବଂ ଦେଇ ନିଜ ସ୍ନେହ ଆଦର ଦେଖାଉଛନ୍ତି ଏବଂ କହୁଛନ୍ତି समिर मृदु प्रेम प्रेमस्पष्ट गिर कहन्ति फेरी धनी नुह कतर जे समीरण मृदु मर्म समीरण कहिले पवन पवन र मृदु मर्मे प्रेम अस्पष्ट गिर अस्पष्ट गिर कहिले कन् गिर कहिले जो फिसफिस कथा जो चुपचुप कथा ह ଦେହେଲେ କ'ଣ ଏଠି କୁହାଯାଉଛି ନା ପବନରେ ସୂର୍ଯ୍ୟସିନା ଅସ୍ତାଚଳ ପାହାଡ଼ ଉପରେ ବିଦା ନେଉଛନ୍ତି କିନ୍ତୁ ପବନକୁ ପଠେଇଛନ୍ତି ପୂର୍ବ ଦିଗକୁ ସମିରଣ ମୃଦୁ ସମିରଣ ବା ମନ୍ଦ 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 ମଳୟ ବା ଖୁବ୍ ଅଳ୍ପ ବେଗରେ ପବନ ସମିରଣ ବହୁଛି ଏବଂ ସେଇ ମର୍ମରେ ଅସ୍ପଷ୍ଟ ପ୍ରେମ ଅସ୍ପଷ୍ଟ ଗିର ପ୍ରେମର ଯେଉଁ ଚୁପଚାପ୍ କଥା ଚୁପି ଚୁପି କଥା ଫିସ୍ ଫିସ୍ କଥା ଆ ପୃଥିବୀକୁ କହୁଛନ୍ତି କ'ଣ କହୁଛନ୍ତି মানে পৱনটা বহুত ধীৰে ধীৰে পৱনটা বহু সত্বে বা লাগু যেমিছ সূৰ্য চুপচুপ পূৰ্ব দিগ সেনে কথা হ'ল পূৰ্ব দিগৰ আ প্ৰেম নিবিড না নাই কহিৰে ফেৰিবি ধনী নুহ কাতৰ কুঁহি কণ ক'ত সূৰ্য কওঁ অচিৰে ফেৰিবি অচিৰে কয়ে খুব শীঘ্ৰ ফেৰবি ধনী নুহ কাতৰ ধনী তুমি কাতৰ ধনী কয় আমাৰ এই বুজবা কাকো পূৰ্ব দিগ ବା ପ୍ରିୟତମା ବୁଝିପାରୁଛ ନାହିଁ ବୁଝିପାରୁଛ ନାହିଁ ତାହେଲେ ସେହିଭଳି ସେ କହୁଛନ୍ତି ମାନେ ମୃଦୁ ସମିରଣରେ ଫିସ୍ଫିସ୍ କଥା ଅସ୍ପଷ୍ଟ ଚୁପ୍ ଚୁପ୍ କଥା ପ୍ରେମର ଚୁପ୍ ଚୁପ୍ କଥା କହି କହୁଛନ୍ତି ଯେ অচিৰে ফেৰবি ধনী মোক খুব শীঘ্ৰ আচিবি মতে বিদায় দিয়ক পুনি ৰাতি পাহিলে মই আছি হেৰি আপোনাক তে অচিৰে ফেৰবি ধনী হে প্ৰিয়মা হে প্ৰেমী মোৰ মই অচিৰে ফেৰবি খুব শীঘ্ৰ আপোনাক কদি ফেৰবি নুহ কাতৰ জমা কাতৰ হুনি তাৰমানে এই কহিবাৰ কথা ক' গোপু দাস যাই হজাৰিবাগ জেল কু মনে পঢ়ু উৎকী কথা প্ৰিয়জনৰ কথা মন কথা সেই দেখিছোঁ সূৰ্য বিদায় নেওচি পূৰ্ব দিগুং নিজৰ অভিব্যক্তিৰে সেই যে খুব শীঘ্ৰ ফেৰী খুব শীঘ্ৰ ফেৰবি ধনী নুহ কাতৰ কাতৰ নাই কি কাতৰ ত সিহঁনা কাপৰু স্পণ বীৰ মৰে অবা মাৰে কৰি ৰণ আমি সমস্তে জানিছে তে দুখ হু নাহি কাতৰ হু নাহি খুব শীঘ্ৰ মই ফেৰবি ত'লে পৰৱৰ্তী অধ্যায়ে আমি আৰু আউ গোটেই পাৰ্ট আলোচনা কৰিব ৰ নমস্কাৰ জয় জগন্নাথ বন্ধু উৎক জনা নী